ଦେଖନ୍ତୁ, ଆମର ତ ଓଡ଼ିଶା ଫରେଷ୍ଟ ଆକ୍ଟରେ ଅଲରେଡ଼ି ନିଆଁ ଦେବାଟା ଗୋଟେ ଆମର ଅଫେନ୍ସ ଅଛି ଓଡ଼ିଶା ଫରେଷ୍ଟ ଆକ୍ଟ 1972ରେ, ସେଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ତା ଛଡ଼ା ଆମେ ବର୍ତ୍ତମାନ ଆଉର ତାକୁ ଆଡ଼ଭାନ୍ସ କରୁଛୁ, ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଲଗେଇକିରି ତାକୁ ଯେତେ କି ବି ଆମର ଆଲର୍ଟ ମିଳୁଛି ସବୁ ଆଟେଣ୍ଡ କରାହେଉଛି। ଏବେ କଣ୍ଟ୍ରୋଲରେ ଅଛି, ପୁରା ସବୁ ଚାଲିଛି ଆମର। ଆମେ ଆଉର ପଦକ୍ଷେପ ଲଗାଉଛୁ, ଆମେ ଫାୟାର ବ୍ଲୋୱର ସିଷ୍ଟମଟା ଆଉର ବଢ଼ାଉଛୁ, ଆମେ ମ୍ୟାନ୍ ପାୱାରଟା ବି ଆଉ ବଢ଼ାଇବାକୁ ଯାଉଛୁ, ଆମେ ତାକୁ ମିଶେଇକିରି ପୁରା କଣ୍ଟ୍ରୋଲ କରିବୁ। ନାଇଁ ନାଇଁ, ସେମିତି ଆମର ଇକ୍ୱିପମେଣ୍ଟ ଯେଉଁ ଅଛି ଫାୟାର ବ୍ଲୋୱରଟା ମ୍ୟାକ୍ସିମମ୍ ୟୁଜ୍ କରାହେଉଛି, ଆମେ ପୁନଃ ତାକୁ ଅଧିକା ଫାୟାର ବ୍ଲୋୱର ଆମେ ବର୍ତ୍ତମାନ ପ୍ରୋକ୍ୟୋର କରିବାକୁ ଯାଉଛୁ। ତାପରେ ତା ସାଙ୍ଗେ ସାଙ୍ଗେ ଆମେ ମ୍ୟାନ୍ ପାୱାରଟା ବି ଆଉର ବଢ଼ାଇବୁ, ଭେହିକିଲଟା ଆଉର ବଢ଼ାଇବୁ, ବଢ଼ାଇକିରି ତାକୁ କଣ୍ଟ୍ରୋଲ କରାଯିବ। ନାଇଁ, ଆମର ଡିପାର୍ଟମେଣ୍ଟ ତରଫରୁ ସବୁ ଆମେ ପୂର୍ବରୁ ହିଁ ଜାନୁଆରୀ ମାସରେ ହିଁ ସମସ୍ତଙ୍କୁ ଅପିଲ କରିଥିଲୁ କି ସେମାନେ କେହି ମହୁଆ କଲେକ୍ସନ ପାଇଁ ବି ଯେଉଁ ଲୋକ ଯାଉଛନ୍ତି ସେମାନେ ତାକୁ ନିଆଁଟା ଦିଅନ୍ତୁ ନାହିଁ, ଆମେ ତାକୁ ସାହାଯ୍ୟ କରିବୁ। ତାପରେ ଆମେ କଣ୍ଟ୍ରୋଲ ଫାୟରିଂ କରିକି ବି ତାକୁ କମ୍ପ୍ଲିଟ କଣ୍ଟ୍ରୋଲ କରିଛୁ, ଯେମିତିକି ଜଙ୍ଗଲରେ ନିଆଁ ନ ଲାଗୁ। ଏଇଟା ତ ସମସ୍ତଙ୍କ ଦାୟିତ୍ୱ ଅଛି, ଏଇଟା ସାମାଜିକ ଦାୟିତ୍ୱ ଅଛି।